ଆସିଲା ରାଜ୍ୟର ଆବାସ ମିଛ। କେନ୍ଦ୍ର ମୁଣ୍ଡରେ ଦୋଷ ଦେଇ ଖସିଯିବାର ଗୁମର ଖୋଲିଲା। ନଜର ପକାନ୍ତୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତିଙ୍କ ଏ ଉତ୍ତର ଉପରେ। ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ 2018ରେ ଧାର୍ଯ୍ୟ ଡେଡ୍ଲାଇନ୍କୁ ଚାରି ଥର ବଢ଼ାଇଥିଲେ କେନ୍ଦ୍ର ସରକାର। ପ୍ରଥମେ ଏହା 2018 ମାର୍ଚ୍ଚ 31 ଥିଲା। ଚାରି ଥର ବଢ଼ିବା ପରେ 2019 ମାର୍ଚ୍ଚ 7କୁ ଡେଡ୍ଲାଇନ୍ ଧାର୍ଯ୍ୟ କରାଯାଇଥିଲା। ଫନି ପରେ ପୋର୍ଟାଲ ଖୋଲିବା ପାଇଁ ଦୁଇ ଥର ସ୍ୱତନ୍ତ୍ର ଅନୁମତି ମିଳିଥିଲା। ପରେ ରାଜ୍ୟ ସରକାର 1,320,945 ହିତାଧିକାରୀଙ୍କ ନାଁ ପଞ୍ଜୀକରଣ କରିଥିଲେ। ତେବେ ହିତାଧିକାରୀ ଚୟନରେ ଅନିୟମିତତା ଓ ଦଳୀୟ ଆଧାରରେ ଚୟନର ଅଭିଯୋଗ ପରେ କେନ୍ଦ୍ର ଜବାବ ତଲବ କରିଥିଲା। ବାରମ୍ବାର ଚିଠି ପରେ ଆକ୍ସନ ଟେକେନ୍ ରିପୋର୍ଟ ଦେଇନଥିଲେ ରାଜ୍ୟ ସରକାର। ଦଳୀୟ ଆଧାରରେ ତାଲିକା ଚୟନ କରିଥିବାରୁ ହରଡ଼ ଘୋଡ଼ାରେ ପଡ଼ିଥିଲେ ସରକାର। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନରେ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ଏ ଲିଖିତ ଉତ୍ତର ଏହାର ଗୁମର ଖୋଲିଛି। ଦେଖନ୍ତୁ, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଗୋଟେ ନିକୃଷ୍ଟ ରାଜନୀତି କରୁଛନ୍ତି। ଓଡ଼ିଶାବାସୀଙ୍କୁ ଆଜି ଏତେ ବଡ଼ ସୁବିଧାରୁ ବଞ୍ଚିତ କରିଛନ୍ତି ଓଡ଼ିଶା ସରକାର, କାରଣ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ହୋଇଛି। ପୋର୍ଟାଲ ନ ଖୋଲିବା ପାଇଁ ଓଡ଼ିଶା ସରକାର ସ୍କ୍ୱାଲି ରେସ୍ପନ୍ସିବୁଲ, ଓଡ଼ିଶା ସରକାରଙ୍କର ହିଁ ପୁରା ଦାୟିତ୍ୱ, କାରଣ ଓଡ଼ିଶା ସରକାର ଘରକୁ ଦାୟିତ୍ୱହୀନ ଭାବରେ ନିଜର ନିକୃଷ୍ଟ ରାଜନୀତିକ ସ୍ୱାର୍ଥ ପାଇଁ ବଣ୍ଟନ କରି ଚାଲିଛନ୍ତି ଆଉ ପ୍ରଚାର କରୁଛନ୍ତି ଆମେ ଘର ଦେଇଛୁ ବୋଲି। ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରା ଅଛି ହାଉସିଂ ଫର୍ ଅଲ୍, ସେଟା ସଫଳ ହୋଇପାରିବ। ନହେଲେ ପୁଣି 2022ର ଯେଉଁ ଡେଡ୍ଲାଇନ୍ ଥିଲା 2024କୁ ସିଫ୍ଟ କଲା, ସେ ଆଗକୁ ସିଫ୍ଟ କରିବ। ସୋ ଆମର ଏତିକି ଅନୁରୋଧ ରହୁଛି, ଏଥିରେ କିଛି ବାଦ ବିବାଦ ନାହିଁ, ସମସ୍ତଙ୍କୁ ଘର ମିଳୁ ଯେଉଁମାନଙ୍କୁ ମିଳିନାହିଁ, ଏବଂ ଯଦି କୌଣସି ଅସୁବିଧା ସୁବିଧା ଅଛି କେନ୍ଦ୍ର ରାଜ୍ୟ ଉଭୟ ନିଷ୍ପତ୍ତି ନେଇକରି ଗୋଟେ ନିଷ୍କର୍ଷ ବାହାର କରନ୍ତୁ, ଆଗକୁ ବଢ଼ନ୍ତୁ। ଗୋଟିଏ ପଟେ ଦଳୀୟ ଆଧାରରେ ହିତାଧିକାରୀ ଚୟନ ଯୋଗୁଁ ବାଦ ପଡ଼ିଥିଲେ ହଜାର ହଜାର ଯୋଗ୍ୟ ହିତାଧିକାରୀ। ବାଲେଶ୍ୱରରୁ ବ୍ରହ୍ମପୁର, ପୁରୀରୁ ପାଟକୁରା, ଯାଜପୁରରୁ ଜଗତସିଂହପୁର, ସବୁଠି ସାମ୍ନାକୁ ଆସିଥିଲା କେଳେଙ୍କାରୀର ପୁଳା ପୁଳା ଅଭିଯୋଗ। ଯୋଗ୍ୟ ବଞ୍ଚିତ ହେଲେ ଅଯୋଗ୍ୟ ଦୁଇ ଦୁଇଟି ହାତେଇଲେ। ମୋ ପାଇଁ ସରକାର ନାହାନ୍ତି, ଭୋଟ ବେଳକୁ ଆସି କହିବେ ମା ଭଉଣୀ ଏଇଟା ସେଇଟା କରିଦିଅ, ଭୋଟ ନେଇସାରିଲେ ସିଆଡ଼େ ରହିଗଲେ ଆମେ ସବୁ କରିଦେବା, ତେଣୁ ମୁଁ ଆଉ ପାରୁନି, ତେଣୁ ଭଗବାନଙ୍କୁ ସାକ୍ଷୀ ଦେଇକି ମୁଁ ଭଗବାନଙ୍କ ପାଦ ତଳେ ମା ପୁଅ ଦୁଇ ଜଣ ଶୋଇଯିବା, ଆଉ କେତେ ଦିନ ଏଇଭଳି କଷ୍ଟରେ ରହିବି। ଯାହାଙ୍କ ମୁଣ୍ଡରେ ତେଲ ନାହିଁ ସରକାର ସେଠି ତେଲ ଦେଉନାହାନ୍ତି, ଯାହାମାନଙ୍କର ତେଲ ଅଛି ତାଙ୍କ ମୁଣ୍ଡର ଡେଲି ଡେଲି ତେଲ ମରା ହେଉଛି। ଆମ ବାପା ମାନେ ଯେଉଁମାନଙ୍କ ଘରେ କାମଦାମ କରିକି ଚଳୁଥିଲେ, ମୂଲିଆ ଖଟୁଥିଲେ, ସେମାନଙ୍କର ଆଜ୍ଞା ଦୁଇଟା ତିନିଟା ଲେଖା ଘର, ସେମିତି ଇଣ୍ଡିଭିଜୁଆଲି ସାର୍ ମୁଁ ନାଁ ଧରିଲେ ତ ଏଠି ଗୁଣ୍ଡାରାଜ ଚାଲିବ, ଏଠି ଖଣ୍ଡା ତରବାରୀର କାମ ହୁଏ। ହିତାଧିକାରୀ ଚୟନରେ ପାତ୍ର ଅନ୍ତର ଓ ଦୁର୍ନୀତି ଅଭିଯୋଗ ପରେ ଆବାସ ଆବଣ୍ଟନରେ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଅଗଷ୍ଟ 11ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଉଭୟ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଓ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକରେ ଦୋଷୀ ଅଧିକାରୀଙ୍କ ବିରୋଧରେ ଆକ୍ସନର ପ୍ରତିଶ୍ରୁତି ଦେବା ସହ ଗାଇଡ୍ଲାଇନ୍କୁ ମାନି ଘର ଆବଣ୍ଟନ କରିବେ ବୋଲି କହିଥିଲେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ। ଏମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଘରରେ କେବଳ PMGYE ଲୋଗୋ ଲାଗିବ ବୋଲି କଥା ଦେଇଥିଲେ ମନ୍ତ୍ରୀ। ଆମର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ସ୍ୱଚ୍ଛତାର ସହ ସମସ୍ତ ଗରିବ ଲୋକଙ୍କୁ ଗୃହ ଯୋଗାଇ ଦେବାର ନିଷ୍ପତ୍ତି ନିଆହେଇଛି। ତେବେ ଓଡ଼ିଶା ଫେରିବା ପରେ ଏବେ ରାଜ୍ୟ ସରକାର ଏ ସର୍ତ୍ତକୁ ଆଉ ମାନିବାକୁ ନାରା। ଗତକାଲି କୋଲକାତାରେ ହୋଇଥିବା ପୂର୍ବାଞ୍ଚଳ ରାଜ୍ୟ ବୈଠକରେ ଲୋଗୋ ନିୟମକୁ ପରିବର୍ତ୍ତନ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁରରୁ ସୁରେନ୍ଦ୍ର ବାରିକ ଓ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।